ଫ୍ରେଣ୍ଡସ୍, ସେ ଆଗରେ ଅଛି ଫଲକନାମା ପ୍ୟାଲେସ୍, ଦେଖିବେ ନିୟର ଆବାଉଟ୍ ଆମେ ଚାରମିନାର ପହଞ୍ଚା ପହଞ୍ଚି ହେଲୁଣି, ଆଉ ବାସ୍ ଆଉ 1.5-2 କିଲୋମିଟର ଅଛି। ଓକେ, ବହୁତ ଭିଡ଼, ବହୁତ ଭିଡ଼। ଏଇ ଦେଖ ଭାଇ, ଏଇ ଫ୍ରେଣ୍ଡସ୍ କେତେ ହେଉଛି ଦେଖ, ପିସ୍ତା ହାଉସ୍ ହାଇଦ୍ରାବାଦର ସବୁଠୁ ମାନେ ବ୍ରାଣ୍ଡେଡ୍ ରେଷ୍ଟୁରାଣ୍ଟ ପିସ୍ତା ହାଉସ୍। ଫ୍ରେଣ୍ଡସ୍ ଫାଇନାଲି ମୁଁ ଚାରମିନାରରେ ପହଞ୍ଚି ଯାଇଛି। ଏ ଦେଖ ଚାରମିନାର, ଏଠୁ ବାହାରୁ ବର୍ଷା ଫିଲହାଲ ହେଉଛି ଏବେ। ଏ ଦେଖ ଚାରମିନାର, ଓକେ, କେତେ ଭଡ଼ ଭଲ ଇଣ୍ଡିଆର ମାନେ ମନୁମେଣ୍ଟ। ଦେଖ ଏଠି ଚୁଡ଼ି ଚପଲ୍ସ ହେଲା, ବହୁତ ସାରା ଫ୍ୟାନ୍ସି ଜିନିଷ ବି ଅଛି। ଓକେ, କେତେ କ୍ରାଉଡ୍ ବି ଅଛି ଭିତରେ। ଓକେ, ମୋତେ ଦେଖିବାକୁ ପଡ଼ିବ ଆଗେ ଭଲ କ'ଣ ଅଛି ବୋଲି। ବ୍ୟାଙ୍ଗଲ୍ସ ଜାଗାରେ ବ୍ୟାଙ୍ଗଲ୍ସ ଅଛି ଭାଇ, ଛୋଟ ବାଚ୍ଚା କା କୋଇ ବ୍ୟାଙ୍ଗଲ୍ସ ହେ କ୍ୟା? ଆସିଛି ଦେଖ, ଛୋଟ ଛୁଆଙ୍କର ବ୍ୟାଙ୍ଗଲ୍ସ କ'ଣ ମସ୍ତ ଆସୁନି। ସବୁ କିଛି ଫ୍ୟାନ୍ସି ଅଛି, ତ ଫ୍ୟାନ୍ସି ଟିକେ ହାଇ। ସୋ ଫ୍ରେଣ୍ଡସ୍, ଦେଖ ମୁଁ ସେ ହ୍ୟାଲୋ ଭାଇ, ୟେ କିତ ନମ୍ବର ସାଇଜ କା ହେ? ୟେ ଭିଆ 6 ନମ୍ବର। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ସରେ ମୁଁ ଚନ୍ଦନ ସମସ୍ତଙ୍କୁ ୱେଲକମ୍ କରୁଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ଡ୍ୟୁଟିରୁ। ଓକେ, ଏବେ ମୁଁ ଆଜି ହେଉଛି ୱେଡ୍ନେସ୍ଡେ, ମୁଁ ଏବେ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିଲା ପରେ ଏ ଦେଖ କୁହ ଏଠି ବସିଛି, ତା'ର ଆକ୍ଚୁଆଲି ତା ଦେହ ଅଛି ଆଜି ମାନେ କାଲିଠୁ, କାଲି ସନ୍ଧ୍ୟାବେଳୁ ତା ଦେହ ଟିକେ ଖରାପ ଅଛି, ତ ତାକୁ ଠିକ ହେଇଛି ଲୁଜ୍ ମୋସନ୍। ସୋ ଫ୍ରେଣ୍ଡସ୍, ତାକୁ ହେଇଛି ଟିକେ ଲୁଜ୍ ମୋସନ୍, କିଏ ଗୋଟେ ଘନ୍ ମାରିଲା, ମୁଁ ଦେଖୁଥିଲି। ତ ତା ପାଇଁ ମୁଁ ଆଜି ସକାଳେ ଆଣିଥିଲି ପଇଡ଼ ପାଣି, 2 ବୋତଲ ଆଣିଥିଲି। ଏଠି ପଇଡ଼ର ରେଟ୍ ବହୁତ ହେଇଗଲାଣି, 150 ଟଙ୍କା ଗୋଟେ ବୋତଲ ହେଲା, ତ 2 ବୋତଲ ତା ପାଇଁ ପଇଡ଼। କୁହୁର ଦେହ ଖରାପ ହେଉଛି, ତାକୁ ଲୁଜ୍ ମୋସନ୍, ତାକୁ ବିଲକୁଲ ଭଲ ଲାଗୁନି। କେତେଥର ସିଏ ହେଇଗଲାଣି ଡିସେଣ୍ଟ୍ରି ହେଲା, ଆଉ ତା ପାଇଁ ORS ଆଣିଥିଲି ସକାଳେ। ORS ବି ପିଇଛି, ପଇଡ଼ ପାଣି ବି ପି ଦିଆ ହେଉଛି ତାକୁ ଟାଇମ୍ ଟୁ ଟାଇମ୍, ଆଉ ଲେମ୍ବୁ ଚିନି ଲୁଣ ବି ଦିଆହେଉଛି। ଓ2 ସସ୍ପେନ୍ସନ୍ ବି ଦିଆ ହେଇଥିଲା, ଯେଉଁ ପେଡିଆଟ୍ରିକ୍ ଓ2 ସସ୍ପେନ୍ସନ୍, ଦେଖାଯାଉ। ତାପରେ ଯାଉଛି ଏବେ, ଆଜି ଗୋଟେ ମୁଁ ଗୋଟେ ଜାଗାକୁ ଯାଉଛି, ଆଜି ଗୋଟେ ସରପ୍ରାଇଜ୍ ଜାଗାକୁ ମୁଁ ଦେଖେଇବି ଏବେ ଗଲାବେଳକୁ, କେଉଁଠିକି ଯାଉଛି ହେଲା, କେଉଁଠି ପହଞ୍ଚିଲି କେଉଁଠି ଯାଉଛି ମୁଁ ଦେଖେଇବି ହେଲା, ଆଉ ସେଟା ସିକ୍ରେଟ୍। ଆଉ ସେଇ ଜାଗାକୁ ଏତେ ଭିଡ଼ ସେ ରାସ୍ତା, ସେଥିପାଇଁ ମୁଁ ଓଲା ବୁକ୍ କରିଛି, ଓଲାରେ ହିଁ ଯାଉଛି ସେଠିକି। ଓଲା ଆସୁଛି, ଓଲା ଆସିବ 1/2 ଘଣ୍ଟା ପରେ, ଏବେ 5 ବାଜିଛି, 5 o'clock, ତ ଆସିଲା ପରେ ମୁଁ ଦେଖେଇବି। ତ ସେଠି ଯାଉଛି, ସେଠି ମୋର 2 ମେଜର କାମ ଅଛି। କୁହୁର ମୁଁ ସେଠି ଗଲେ କହିବି କ'ଣ ପାଇଁ ଆସିଥିଲି, କୁହୁ ପାଇଁ ହିଁ ଯାଉଛି, ଆଉ କାହା ପାଇଁ ନାହିଁ ହେଲା, ଯାଇକି ଦେଖେଇବି। ଆଉ ଆସିଲା ବେଳକୁ କୁହୁ ପାଇଁ କିଛି ମେଡ଼ିସିନ୍ ବି ନେଇକି ଆସିବି, ଦେଖିବି ଯଦି ମେଡ଼ିସିନ୍ ଦେଇଥାଏ ଭଲ ହେଲା, ନହେଲେ ମେଡ଼ିସିନ୍ ବି ନେଇକି ଆସିବି। ତା ପେଟ ଆକ୍ଚୁଆଲି ବହୁତ ଗରମ ହେଇଛି, ସବୁଠୁ ବେଶୀ ପାଣି ପିଉଛି ଆମମାନଙ୍କ ଭିତରୁ, ହେଲେ ବି ତା ପେଟ ଗରମ ହେଇଛି। ତ ଓଲା ଆସୁ, ଦେଖିବା କ'ଣ ହେଉଛି। ଏ ଲିଜା ବସିଛି, ଏ ଦେଖ ବିଛି, କୁହୁର ଦେହ ଖରାପ। ମାମା କୁ, ତା ପେଟ ବି କାଟୁଛି, ଆକ୍ସନ୍ ଦେଖ, ଆକ୍ସନ୍ ଦେଖ କୁହୁର, ଟିକୁ ମାମାର ଆକ୍ସନ୍। ଓ ଆସେ, ତାପରେ କହିବି, ମାନେ ଆସେ ନାହିଁ, ଓଲା ଆସୁ, ଗଜିବି କେଉଁଠିକି ଯାଉଛି କହିବି, ଆଉ କ'ଣ ପାଇଁ ଆସିଥିଲି, କେଉଁଠିକି ଯାଉଛି ହେଲା, ଆଉ ଏଇଟା କେଉଁ ଜାଗା କ'ଣ କ'ଣ ସବୁ ଆକୁ ଡେଲାବରେଟ୍ କରିବି। ସେତିକି ପର୍ଯ୍ୟନ୍ତ କିପ୍ ୱାଚିଂ ସିକେ ବ୍ଲଗ୍, ନହେଲେ ବସିଦେବେ। ହାଏ ଫ୍ରେଣ୍ଡସ୍, ତ ଆସିଗଲା ଅଟୋ ହେଲା, ଟାଇମ୍ ହେଇଗଲାଣି ଏବେ ମୋଷ୍ଟ ବୋଲି 6:20 ହେଲା, ଅଟୋ ଆସିଗଲା, ଆଉ ମୁଁ ଯାଉଛି ଏବେ, ଯାଉଛି ଏଇଟା ମାନେ ଇଣ୍ଡିଆର ଗୋଟେ ଫେମସ୍ ମନୁମେଣ୍ଟ ଏଇଠି ହାଇଦ୍ରାବାଦରେ। ଆପଣ ସମସ୍ତେ ଜାଣିଥିବେ ହାଇଦ୍ରାବାଦ କାହା ପାଇଁ ମାନେ ଫେମସ୍, ସେଇଟା ହେଉଛି ଚାରମିନାର ହେଲା,
ଚାର ମିନାର ଯାଉଛି ମୁଁ ଏବେ ହେଲା, ଆଉ ବାହାରେ ହେଲାଣି ହାଫିର ଚିଫିର ବର୍ଷା, ଏଇ ଯାଉଛି ଚାର ମିନାର, ଅଟୋ ଭାଇ ଅଛନ୍ତି, ଅଟୋ ଯାଉଛି। ଲାଗିବ ଏବେ 20 ମିନିଟ୍ ପାଖାପାଖି ଲାଗିବ, ଆଉ ଏଇ ଲୋକେସନ୍ର ନାଁ ହେଉଛି, ଯେଉଁଟା ଏଇଟା ଲୋକେସନ୍, ଏଇଟା ହେଉଛି ସାଇନଗର ହେଲା। ସାଇନଗର ହେଇକିନା ଯାଉଛୁ ଆମେ, ମାନେ ଆମେ ମାନେ ମୁଁ ଯାଉଛି, ସେମାନେ ଦୁଇ ଜଣ ଅଛନ୍ତି ଘରେ। ସୋ ସାଇନଗର ଏହା ଆଗକୁ ଆସିବ। ସୋ ଫ୍ରେଣ୍ଡସ୍, ଆଗରେ ଅଛି ପାଲୁକନାମା ପ୍ୟାଲେସ୍ ହେଲା। ପାଲକନାମା ପ୍ୟାଲେସ୍ ମୁଁ ଦେଖିବି ପହଞ୍ଚିଲା ବେଳକୁ କେମିତି ଦେଖାହେଉଛି ଦୂରରୁ, ପାଖକୁ ତ ଯାଇପାରିବିନି ବଟ୍ ଦୂରରୁ ଦେଖିବି। ପାଲକନାମା ପ୍ୟାଲେସ୍ କହନ୍ତି ନା ହାଇଦ୍ରାବାଦରେ ସବୁଠୁ କଷ୍ଟଲି ମାନେ ହୋଟେଲ, ତ ଦେଖିବି ଆମେ ସେଇଠି ଯାଇକି ବାହାରୁ ମାନେ ରୋଡ଼ରୁ ଦେଖିବି। ତ ସେତିକି କହିବେ ଠିକ୍ ଅଛି ଫ୍ରେଣ୍ଡସ୍। ହାଇଦ୍ରାବାଦର ଲୁକ୍ ଦେଖ, ଭିଡ଼ ଦେଖିବିନି ହାଇଦ୍ରାବାଦରେ କେତେ ଭିଡ଼। ଏଇଟା ହେଉଛି କ'ଣ କହନ୍ତି ଟେକ୍ନୋ ସିଟି ହେଲା, ହାଇଟେକ୍ ସିଟି। ଆମେ ଯେଉଁଠିକି ଯାଉଛି ମାନେ ମୁଁ ଯେଉଁଠିକି ଯାଉଛି ଏଇଟା ହେଉଛି ହାଇଦ୍ରାବାଦର ହାର୍ଟ। ଓକେ କେତେ ଭିଡ଼, ଫ୍ରେଣ୍ଡସ୍ ସେ ଆଗରେ ଅଛି ପାଲକନାମା ପ୍ୟାଲେସ୍ ଦେଖିବେ। ଏଠିକାର ଟ୍ରାଫିକ୍ ବହୁତ ହିଁ ବହୁତ ଡିଷ୍ଟର୍ବ ଟ୍ରାଫିକ୍, ମାନେ କେତେ ରସ୍ ରୋଡ଼ରେ, କେତେ ରସ୍ ଆପଣମାନେ ଦେଖିପାରୁଥିବେ। ମୁଁ ଏ ଅଟୋ ଭାଇକୁ କହିଛି, ସେ ପାଖରେ ନେଲା ବେଳକୁ ଟିକେ ସ୍ଲୋ କରିଦେବେ, ମୁଁ ଟିକେ ଦୂରରୁ ଦେଖେଇଦେବି ଆପଣମାନଙ୍କୁ ପାଲକନାମା ପ୍ୟାଲେସ୍, ହାଇଦ୍ରାବାଦର ସବୁଠୁ କଷ୍ଟଲି ହୋଟେଲ। ସୋ ଫ୍ରେଣ୍ଡ, ସେଇ ଯେଉଁ ଆପଣ ଦେଖୁଛନ୍ତି ସେ ଯେଉଁ ପ୍ୟାଲେସ୍ଟା, ସେଇଟା ହେଉଛି ପାଲକନାମା ପ୍ୟାଲେସ୍, ମଝିରେ ମଝିରେ ଲୁଚି ଯାଉଛି। ଓକେ ଭାଇ, ଭାଇ ଦେଖନ୍ତୁ ପାଲକନାମା ପ୍ୟାଲେସ୍ ଏଇ ସେ ପଛରେ ଅଛି, ଦିସ୍ ଇଜ୍ ତାଜ୍ ପାଲକନାମା, ଏଇଟା ହେଉଛି ପାଲକନାମା ପ୍ୟାଲେସ୍, ହାଇଦ୍ରାବାଦର ସବୁଠୁ କଷ୍ଟଲି ହୋଟେଲ। ଓକେ ତାର ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଏଇପଟେ କେଉଁଠି ଅଛି ବୋଧେ, ଆଇ ଥିଙ୍କ ଏଇପଟେ କେଉଁଠି। ଏଠି ଏତିକି ଟ୍ରାଫିକ୍ ମୁଣ୍ଡ କାମ କରୁନି, ତା ଗେଟ୍ ଅଛି ଆଗ ପଟେ। ଚାଲୁ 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 ଚାଲୁ, ଆଉ ଏଇ ଦେଖ ଏ ତାଜ ପାଲକନାମାର ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଏଇ ଭିତରକୁ ଏଇ ଦେଖ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ସେ ଭିତରେ ଅଛି ତାଜ ପାଲକନାମା। ଓକେ ଏବେ ଯାଉଛୁ ଆମେ ଚାର ମିନାର, ଚାର ମିନାରରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ। ସୋ ତାଜମିନାରରେ, ଚାର ମିନାରରେ ପହଞ୍ଚି ସାରେ ତାପରେ ବତେଇବି। ଓକେ
ନିୟର ଆବାଉଟ୍ ଆମେ ଚାର ମିନାର ପହଞ୍ଚା ପହଞ୍ଚି ହେଲୁଣି, ଆଉ ବାସ୍ ଆଉ ଦେଢ଼ ଦୁଇ କିଲୋମିଟର ଅଛି। ଓକେ, ବହୁତ ଭିଡ଼, ବହୁତ ଭିଡ଼। ଏଇ ଦେଖ ଭାଇ, ଏଇ ଫ୍ରେଣ୍ଡସ୍, କେତେ ଭିଡ଼, କେତେ ଟ୍ରାଫିକ୍ ହେଲା। ଏଇ ନର୍ମାଲ ଗୋଟେ ମାନେ ଡ୍ରାଇଭ୍, ମାନେ ନୂଆ ଶିଖାଳି ଗାଡ଼ି, ଗାଡ଼ି ଶିଖାଳି ଏଠି ଡ୍ରାଇଭ୍ କରିବା ଭାରି ଭାରି ମୁସ୍କିଲ। ଏଇଟା ହେଉଛି ଦେଖ ପିସ୍ତା ହାଉସ, ହାଇଦ୍ରାବାଦର ସବୁଠୁ ମାନେ ବ୍ରାଣ୍ଡେଡ଼ ରେଷ୍ଟୁରାଣ୍ଟ ପିସ୍ତା ହାଉସ। ଓକେ, ଭୀଷଣ ବର୍ଷା, ମୁଣ୍ଡ କାମ କରୁନି, କ'ଣ କରିବା ହେଲା। ବହୁତ ବର୍ଷା, ଚାରମିନାର ପହଞ୍ଚିଗଲା, ଚାରମିନାର ପହଞ୍ଚିଗଲା, କିନ୍ତୁ ଏତିକି ବର୍ଷା କାଚୁଛି, ମୁଁ କେମିତି କ'ଣ ବୁଲିବି, କ'ଣ କରିବି ମୁଁ ଜାଣିନି। ଭାଗ୍ୟ ଭଲ ଗୋଟେ ଅଟୋରେ ଅଛି, ତ ଏଥିପାଇଁ ପହଞ୍ଚିଯିବ। ବାଇକ୍ ଫାଇକ୍ରେ ଆସିଥିଲେ ଯାଇଥାନ୍ତି ପୁରା। ଦେଖ ସାମ୍ନାରେ ଅଛି ଚାରମିନାର ହେଲା, ଫାଷ୍ଟରେ ଓହ୍ଲେଇକିନା ଭାବିଛି ଗୋଟେ ଛତା ଫତା କିଣିବି କି କ'ଣ କରିବି, ତା'ପରେ ଦେଖିବି। ଓକେ, ଛତା ଫତା କେଉଁଠି ମିଳିବ କି କ'ଣ ହେବ, ଦେଖ ଚାରମିନାର ଆଗରେ ହେଲା। ଆମେ ଚାରମିନାର ପହଞ୍ଚିଗଲୁ ହେଲା, ମୁଁ ପହଞ୍ଚିଗଲି ଆଗେ, ମୁଁ ନିଜକୁ ଆଗେ କମ୍ଫର୍ଟ ଫିଲ୍ କରେ, ତା'ପରେ ମୁଁ ବତେଇବି ଯେ କ'ଣ କେମିତି। ଓକେ, ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଚାରମିନାରରେ ପହଞ୍ଚି ଯାଇଛି। ଏ ଦେଖ ଚାରମିନାର, ଏଠୁ ବାହାରୁ ବର୍ଷା ଫିଲହାଲ ହେଉଛି ଏବେ। ଏ ଦେଖ ଚାରମିନାର, ଓକେ, କେତେ ଭଲ ଇଣ୍ଡିଆର ମାନେ ମନୁମେଣ୍ଟସ। ଓକେ, ସୋ ଫ୍ରେଣ୍ଡସ୍, ଦେଖ ପାଖକୁ ଯାଉଛି ମୁଁ ଏବେ ସେ ମନୁମେଣ୍ଟସ ପାଖକୁ, ମନୁମେଣ୍ଟସ ପାଖକୁ ପାଖକୁ ଯାଇକିନା ଦେଖେଇବି କି କ'ଣ। ଓକେ, ଆକ୍ଚୁଆଲି ମୁଁ ଆଡ଼ି ଆସିଛି କ'ଣ ପାଇଁ କହିଲ, କୁହୁର ଇଏ ନେବା ପାଇଁ, କୁହୁର ତା'ର ବ୍ୟାଙ୍ଗଲ୍ସ, କୁହୁର ଆଡ଼ି ବ୍ୟାଙ୍ଗଲ୍ସ ନେବା ପାଇଁ ଆସିଛି। ତ ଏଠି ଦେଖ କେତେ ଭଲ ଏଠି ମନୁମେଣ୍ଟସ, ଏଠି ମନୁମେଣ୍ଟ ଭଲ ଦେଖାଯାଉଛି। ଆଉ ଚାରମିନାର ଦେଖ, ଏଠି ଚୁଡ଼ି ଚପଲ୍ସ ହେଲା, ବହୁତ ସାରା ଫ୍ୟାନ୍ସି ଜିନିଷ ବି ଅଛି। ଓକେ, କେତେ କ୍ରାଉଡ଼ ବି ଅଛି ଭିତରେ। ଓକେ, ମୋତେ ଦେଖିବାକୁ ପଡ଼ିବ ଯେ ଭଲ କ'ଣ ଅଛି ନାହିଁ। ଆଉ ଏ ଚାରମିନାରର ଟିକେ କିଛି ହିଷ୍ଟ୍ରି ମୁଁ ବତେଇବି ଆଗେ, ମୁଁ ଫାଷ୍ଟ କୁହୁ ପାଇଁ କିଛି କିଣିସାରେ, ତା'ପରେ ଓକେ ମୁଁ ଯାଉଛି କୁହୁ ପାଇଁ କ'ଣ କିଣିବି କ'ଣ। ଓକେ, ବ୍ୟାଙ୍ଗଲ୍ସ ଏଠି ଆସିଗଲେ, ବ୍ୟାଙ୍ଗଲ୍ସ ଜାଗାରେ ବ୍ୟାଙ୍ଗଲ୍ସ ଅଛି। ଭାଇ ଛୋଟେ ବାଚ୍ଚା କା କୋଇ ବ୍ୟାଙ୍ଗଲ୍ସ ହେ କ୍ୟା, ହଁ ଦିଖାନା ଜରା। ନାଇଁ ଫ୍ୟାନ୍ସି ମେ ନାଇଁ, ଥୋଡ଼ା ସା ପ୍ଲେନ୍ ଟାଇପ୍ କା ହୋଗା ନା, ଜେସେ ମୋତି ମୋତି ବଗେରା ଲଗା ହେ, ୟେ ତୋ କୁଛ ଖା ଲେଗା ନା ଓ ନିକଲ ଜାଏଗା, ମତଲବ ପ୍ଲେନ୍ ଟାଇପ୍ କା ମତଲବ ନା। ଓକେ, ଏଇ ଫ୍ରେଣ୍ଡସ୍ ଆସିଛି, ଦେଖ ଛୋଟ ଛୁଆଙ୍କର ବ୍ୟାଙ୍ଗଲ୍ସ, କ'ଣଟା ନେବି କ'ଣଟା ନେବି। ଓକେ, ଦେଖିବା କିଛି ଗୋଟେ ନା, କିଛି ପସନ୍ଦ ଆସୁନି, ସବୁକିଛି ଫ୍ୟାନ୍ସି ଅଛି, ତ ଫ୍ୟାନ୍ସି ଟିକେ ଲାଇକ୍ ନାହିଁ, କୁହୁ ବାହାର କରିକିନା ସବୁ ମୁହଁରେ ନେଇଯିବ, ଦେଖିବା କ'ଣ ଗୋଟେ ନେଇକି ଯିବ। ଇଏ ନେଇ ହୋଗ, ଇଏ ଇସ୍କେ ସାଥ ମେ ମୋତି ବୋଲ। ହେଇ ଫ୍ରେଣ୍ଡସ୍, ଚୁଡ଼ିର ଖଜାନାରେ ପହଞ୍ଚି ଯାଇଛି ହେଲା। ହାଏ ସୋ ଫ୍ରେଣ୍ଡସ୍, ଦେଖ ମୁଁ ସେ ମନୁମେଣ୍ଟ ପଛରେ ଛିଡ଼ା ହେଇଛି। ଓକେ, ହାଇ ଫ୍ରେଣ୍ଡସ୍, ଆ
ପୁରା ବର୍ଷା ସବୁ ବର୍ବାଦ କରିଦେଲା, ଆଉ କିଛି ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଏ ମନୁମେଣ୍ଟ କୁଲି କୁତୁବ ଶାହ, ଯେଉଁ କୁତୁବ ଡାଇନେ ମାନେ ରାଜବଂଶର ପଞ୍ଚମ ସୁଲତାନ ଥିଲେ, ସିଏ 1519 ଏଇଟାକୁ ମନୁମେଣ୍ଟଟାକୁ ବନେଇଥିଲେ ହେଲା। 48.7 meter ଏଇଟା ମନୁମେଣ୍ଟ, ଏଇଟା ଚାରିଟା ଅଛି ତ ଡାଇରେକ୍ସନ। ଓକେ, ତ ପୁଅ ପାଇଁ ବ୍ୟାଙ୍ଗଲ୍ସ ନେଇଗଲି, ଘରେ ଗଲେ ଦେଖାଇବି କେମିତି କ'ଣ ବ୍ୟାଙ୍ଗଲ୍ସ ନେଲି। ଏବେ ପୁଅ ପାଇଁ ସ୍ଲିପର୍ ନେବାର ଅଛି ହେଲା, ତ ବର୍ଷାରେ ସବୁ ଦୋକାନ ବଜାର ସବୁ ଏପଟ ସେପଟ ହେଇଯାଇଛି ହେଲା। ଆଉ ଲିଜା ପାଇଁ ବି ନେବାର ଅଛି ସ୍ଲିପର୍ସ, ତ ଲିଜା ପାଇଁ ବି ଭଲ ସ୍ଲିପର୍ସ ଅଛି, କିଛି ଭଲ ଭଲ ସ୍ଲିପର୍ସ ଅଛି ହେଲା, ଲିଜା ପାଇଁ ନେବା। ଯାହାର କେତେ ନମ୍ବର ସାଇଜ୍ ମୋତେ ଜଣା ନାହିଁ, ମେ ବି 7 or 8 ହ୍ୟାଲୋ ଭାଇ, ଇଏ କେତେ ନମ୍ବର ସାଇଜ୍ କା? 6 ମେରେ କୋ 7 or 8 ମେ ଚାହିଏ। ଏକ ସେକେଣ୍ଡ ମେ ପୁଛ ଭି ଲେତା ହୁଁ ନା, ତବ ତକ କୌନ ସା ବୋଲା ଇସମେ ক্যা রেট ইসা 200 আর জিন্স উইন্স বগেরা মেয়ে পহনে কে লিয়ে ইস টাইপ কা হ্যাঁ। ओके ओके, मैं देखता हूँ। ये वॉशेबल है, ये वॉशेबल है, ये ସୋ ଫ୍ରେଣ୍ଡସ୍ ହେଇଗଲା ଆମ ବୁଲାବୁଲି, ମାନେ ମୋର ସବୁ ସପିଂ ଫପିଂ ହେଇଗଲା। କ'ଣ ନେଲି ଯାଇକିନା ଘରେ ଦେଖାଇବି, ବିକଜ ଏଠି ବର୍ଷା ବହୁତ, ଏଠି ପାଣିର ବି ବହୁତ ପ୍ରୋବ୍ଲେମ୍, ମାନେ ପାଣି ବହୁଛି ଅନବରତ ହେଲା। ଆଉ ଏ ପଛରେ ଯଦି ଦେଖିଲେ ଚାରମିନାର, ଏଇଟା ହେଉଛି ଇଣ୍ଡିଆର ଗୋଟେ ମାନେ ଟପ୍ ମୋଷ୍ଟ ମନୁମେଣ୍ଟ ହେଲା। କୁଲି କୁତୁବ ଶାହ ଏଇଟାକୁ ମାନେ ବିଲ୍ଟ କରିଥିଲେ, ବନେଇଥିଲେ ହେଲା। ତ ମୁଁ କହିଥିଲି ତାଙ୍କ ଷ୍ଟୋରି ସବୁ ହେଲା, ଆଉ ଘରେ ଯାଇକିନା ତାଙ୍କ ଏଇ ମାନେ ଚାରମିନାର ବିଷୟରେ ଆଉ ଟିକେ ବେଶୀ କରିବି। ହେଇ ଦେଖ ଚାରମିନାର, ଓକେ, ଆଉ ଚାରମିନାର ଏଇଟା ହେଉଛି ଗୋଟେ ଟୋଟାଲ ମିନା ବଜାର ଭଳିଆ ବସେ ଏଠି ଦେଖ। ଓକେ, ବିଭିନ୍ନ ପ୍ରକାରର ଏଠି ଲୋକ ଆସନ୍ତି ଏଠି, ଏଠି ଦେଖ ଏଠି ପର୍ସ ମିଳୁଛି। ମୁଁ ଯାଉଛି ଏବେ ମୋ ଅଟୋ ପାଖକୁ। ଓକେ ବିଲାଲ, ହେଇ ଦେଖ, ଓକେ ଦ ଚୁଡ଼ିଜ ବଗେରା, ଓକେ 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 ଓକେ। କୋଉ ପାଇଁ ନିଆ ହେଲା ଖେଳନା ବି ହେଲା। ଓକେ, ଯିବା ଏବେ, ଟାଇମ୍ ହେଇଗଲାଣି, ବିଭିନ୍ନ ପ୍ରକାରର ଅଛି। ସୋ ଚାଲି ମୁଁ ଅଟୋ ପାଖକୁ, ଲିଜା ପାଇଁ ନେଇଛୁ ଗୋଟେ କଚା ଆମ, ତାର ସର୍ଟ ପକେଇଦେବି ଭିତରେ। ଓକେ, ଓକେ ଓକେ, ଚାଲ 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 ଚାଲ, ଲେଟ୍ ହେଇଗଲା, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଯିବା ଯିବା, ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କୁହୁର ଗୋଡ଼ରେ ବାନ୍ଧିବା ପାଇଁ ଗୋଟେ କିଛି ଗୋଟେ ପଞ୍ଚି ବଗେରା ନେବାର ଥିଲା, ଯେଉଁଟାକି ମିଳିଲାନି। ଓକେ ଓକେ, ବ୍ୟୁଟିଫୁଲ ଚାରମିନାର ଇଜ୍ ବ୍ୟୁଟିଫୁଲ। ଓକେ, ଚାରମିନାର ଇଜ୍ ଟୁ ବ୍ୟୁଟିଫୁଲ। ଓକେ, ସୋ ଫ୍ରେଣ୍ଡସ୍, ଶୈଳା ଆଇ ଏସ୍ ସର୍ବୋତ୍ତମ ବେଦ ଯୁବେ ଗିଲା ନୈନାବଲ ବି ଯୁବେ ଗିଲା।
ସୋ ଫ୍ରେଣ୍ଡସ୍, ମୁଁ ଚାଲିଲି ଅଟୋ ପାଖକୁ ଯାଉଛି, ତ ମୁଁ ଯାଏ, ଲେଟ୍ ହେଇଗଲାଣି, 8 ବାଜିଗଲାଣି, ବେଶୀ ବୁଲିବା କଥା ନୁହେଁ, ବାଏ ବାଏ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ଘରେ। ହେ ଦେଖ, ମୁଁ ଟିକେ ଫ୍ରେଶ୍ ହେଇକିନା, କାରଣ ମୁଁ ପୁରା ବର୍ଷାରେ ସେଇଠି ପୁରା ଭିଜି ଯାଇଥିଲି। ଫ୍ରେଶ୍ ହେଇକିରି ଇଏ କଲା ପରେ ଦେଖ, କୂଅ ଆସିକିନା ମୋର କାଖ ହେଇଛି, ହେଲା, ଆଉ ଦେଖୁଛି କ'ଣ ସବୁ ପଛପଟେ, ହେଲା। କୂଅ ପାଇଁ ଆସିଲା ସବୁ ଯାହା ବି ଜିନିଷ, ସେଟା କାଲି ମୁଁ ଦେଖେଇବି କ'ଣ କ'ଣ ଆଣିଲି, ହେଲା। କ'ଣ ଏବେ ବି ଦେଖିଦେବି କି, ହଉ ମୁଁ ଖାଇସାରେ ତାପରେ ଦେଖିଦେବି କ'ଣ କ'ଣ ଆଣିଲି। ଓକେ, ମୁଁ କୂଅ ପାଇଁ ଚୁଡ଼ି ଆସିଛି ତାର ପାଇଁ, ଦେଖ ସେ ନୂଆ ଚୁଡ଼ି ଲଗେଇବି ସାରିଛି। ଫ୍ୟାନ୍ସି ଚୁଡ଼ିଟାକ ପୁରା ଥିଲା, କିନ୍ତୁ ସେ ଗୋଟେ ଗୋଟେ ତାକୁ ଦିଆହେଇଛି, ଏବେ ଲଗେଇଛି ଫିଲହାଲ, ହେଲା। ଗଦାଏ ଚୁଡ଼ି ଆସି ଆଣିଛି ସେ, ତା ପାଇଁ ଆସିଛି ଟ୍ରେନ୍ ଖେଳ ନା ଟ୍ରେନ୍, ହେଲା। ଦେଖ ସେ କେମିତି ଦେଖୁଛି, ହାଇ ସାର୍, ଫ୍ରେଣ୍ଡ ସାର୍, ତ କାଲି ଆକ୍ଚୁଆଲି ମୁଁ ଚାରିନାରୁ ଆସିଲା ପରେ ବହୁତ ମାନେ ରାତି ହେଇଥାନ୍ତି, ଆଉ ମୁଁ ପୁରା ଭିଜି ହେଇଥିଲି, ଥକି ହେଇଥିଲି, ତ ପୁଣି କୁକୁର ବି ଦେହ ଭଲ ନଥିଲା, ଶୋଇପଡ଼ିଥିଲି, ହେଲା। ତ ସକାଳେ ପୁଣି ଡ୍ୟୁଟି ଫ୍ୟୁଟି ଗଲି, ତ କାଲି କୁକୁ ପାଇଁ ମୁଁ ଆଣିଥିଲି, ଦେଖ କେତେ ପ୍ରକାର ସବୁ ଚୁଡ଼ି ଚୁଡ଼ି ଦେଖ, କୁହୁର ହେଇଛି ଆସିଛି ଫ୍ୟାନ୍ସି ଚୁଡ଼ି, କେତେ ପ୍ରକାରର, ଏଇଟା ହେଲା ଗୋଟେ ପ୍ରକାରର, ଦେଖୁଛୁ କୁହୁ କହିଲାଣି ମୁଁ ଆହୁରି ଚୁଡ଼ି ପିନ୍ଧିବି ବୋଲିକି, ମୁଁ ଗୋଟେ ଗଲା ଏଇଟା, ହେଲା। ଏହା ଗୋଟେ କୁହୁ ଦେଖ ଚୁଡ଼ି ବାହାର କରି ପକାଇଲାଣି ସେ ପିନ୍ଧିବା ପାଇଁ, ହେଲା। ମାମା ତ ଆଉ ଟିକେ ଯେତେବେଳେ ପାଟି ଫାଟି ଯିବ ସେତେବେଳେ ପିନ୍ଧିବ, ତ ନାଇଁ ଦେଖ ଏଇ କୁହୁର ଚୁଡ଼ି, ଏଇଟା ମ୍ୟାଚିଂ କରିବା ପାଇଁ ଏଥିରେ, ଆଉ ନହେଲେ ଏଇଟା ବ୍ଲାକ୍ କଲର୍ର ଭେଲଭେଟ୍ ଚୁଡ଼ି ଅଛି, ହେଲା। ହଁ ହଁ, ପତେ ତ ପାଇଁ ତା ପାଇଁ, ଆଉ ଦେଖ କୁହୁର କେମିତି ଦେଖାହେଉଛି ଫ୍ରେଣ୍ଡସ୍, କୁହୁ ପିନ୍ଧିବ ଚୁଡ଼ି, କେତେ ପ୍ରକାର ଚୁଡ଼ି ଅଛି, ପରେ ପିନ୍ଧିବା ହଁ। ସୋ ଫ୍ରେଣ୍ଡସ୍, ଇଏ ଦେଖିଲେ ଚୁଡ଼ି, ତା ପାଇଁ ଗୋଟେ ଖେଳନା ବି ଆଣିଥିଲି, ଗୋଟେ ଟଏ ଆଣିଥିଲି ତା ପାଇଁ, ଗୋଟେ ସେ ଟଏଟା ସେଇଠି ପଡ଼ିଛି, ସେ ଟ୍ରେନ୍ ଚାଲେ ଛୁକୁ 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 ଟ୍ରେନ୍, ହେଲା। ଆଉ ସୁ ବି ଅଣା ହେଇଥିଲା, ସୁ ଦେଖାଉଛି, ଦିଅ ଏ ରଖିଦିଅ, ଏଇଠି ରଖିଦିଅ, ଏଇଠି ରଖିଦିଅ, ଏଇଠି ରଖିଦିଅ, ଗୋଡ଼ୁଗାଲ ଏଇଟା ବନ୍ଦ କରିଦିଅ, ଏଇଟା ବନ୍ଦ ବନ୍ଦ, ଏଇଟା ଏମିତି ବନ୍ଦ କରିଦିଅ। ଆଉ କୁହୁର ହେଉଛି ଏଇ ନିଉ ପାଣି ବୋତଲ, ଆକ୍ଚୁଆଲି ଫ୍ରେଣ୍ଡସ୍, କୁହୁର ଟିକେ ଲୁଜ୍ ମସଲ ପାଇଁ ତା ଦେହ ଟିକେ ଖରାପ ଥିଲା, କାଲି ମୁଁ ମେଡିସିନ ଆଣିଥିଲି, ଫିର୍ ବି ଠିକ୍ ନଥିଲା, ଆଜି ସକାଳେ ଯାଇଥିଲୁ ହସ୍ପିଟାଲ, ତାକୁ ନେଇକିନା ମୁଁ ଯାଇଥିଲି, ଡକ୍ଟର ଲେଖିଥିଲେ ମାନେ ଏତେ ଗଦାଏ ମେଡିସିନ, ଯାହାପରେ ମୁଁ ଆପଣଙ୍କୁ ମେଡିସିନ ଦେଖେଇବି, ତାର ସବୁ ମେଡିସିନ ଅଛି। ଓକେ, ଏଇ ଦେଖ କୁହୁର ଆସିଛି ମେଡିସିନ, ଦେଖ କୁହୁର ମେଡିସିନ, 1, 2, 3, 4 ଏତେ ପ୍ରକାରର ମେଡିସିନ କୁହୁ ଆଜି ମାନେ ଆଜିଠୁ ଖାଇବା ଦୁଇ ଚାରି ଦିନ, ହେଲା। ତା ଦେହଟା ମାନେ ପୁରା ଲୁଜ୍ ମୋସନ ପାଇଁ ପୁରା ହେଇଛି ଖରାପ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଖାଲି ଗୋଟିଏ ହିଁ ଗାଇଡ଼ଲାଇନ୍ସ ଦେବି, ଏଇ ମେଡିସିନ ଉପରେ ଡକ୍ଟର ମୋତେ ଯାହା କହିଲେ, କେଉଁ ମାନେ କାହା ବି ଘରେ କିଡ଼ସ ଥିବେ, ହେଲା, କୋଲ୍ଡର କିଡ଼ସ ଯାହା ବି ଥିବେ, ଯେଉଁ ବି ଆମେ ସିରପ୍ ୟୁଜ୍ କରୁ, ସିରପ୍ ଯେଉଁ କପ୍ ସିରପ୍ ହଉ ୟା ଏଠି କିଛି ବି କମ୍ ସିରପ୍ ଯାହା ବି ୟୁଜ୍ କରୁ, ଥରେ ଓପନ ଥରେ କଲା ମାନେ ମାନେ ଟ୍ୟାପ୍ ଥରେ ଖୋଲିଲା ମାନେ ସେତେବେଳେ ହିଁ ତାକୁ ୟୁଜ୍ କରିକିନା ଡେଷ୍ଟ୍ରଏ କରିଦେବେ, ଅଦରୱାଇଜ୍ ତାକୁ ରଖିକିନା ଆଉ ପରେ କେଉଁ ଫ୍ୟୁଚର୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବନି, ଅଦରୱାଇଜ୍ ସେଇଟା ସାଇଡ୍ ଇଫେକ୍ଟ କରିବ, ଅଦରୱାଇଜ୍ ପଏଜନସ୍ ହେଇଯିବ, କିଛି ବି ହେବ। ସୋ ଏତିକି ଥିଲା ମୋର ଆଡ଼ଭାଇସ୍ ମୋ ଫ୍ରେଣ୍ଡସ୍ ମାନଙ୍କୁ, ମୋ ଭିୟର୍ସ ମାନଙ୍କୁ। ତୋ ସୋ ଫ୍ରେଣ୍ଡସ୍, ଯାଉଛି ମୁଁ ଏବେ କାଲିର ଭିଡ଼ିଓ ଯେଉଁ ମୁଁ କରିଥିଲି ଚାରମିନାରରେ, ତାକୁ କରିବି ଏଡ଼ିଟ୍, ହେଲା, ଆଉ ଆପଣମାନଙ୍କୁ ଦେଖେଇବି, ହେଲା। ଯେଉଁ ଚାରମିନାର ସେଟା ହେଉଛି ଇଣ୍ଡିଆର ଗୋଟେ ମୋଷ୍ଟ ପପୁଲାର ମାନେ ଆଇକନିକ୍ ପ୍ଲେସ୍ ଏଠି ହାଇଦ୍ରାବାଦରେ,
ହେଲା, ଆଉ ସେ ଚାରମିନାରେ ଚୁଡ଼ି ଚପଲ ମାନେ ମୀନା ବଜାର ଗୁଡ଼ାକ ବହୁତ ମାନେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଲା। ଚାରମିନାର 1591 କୁଲି କୁତୁବ ଶାହ ଯେଉଁ ଏଠିକାର ଥିଲେ ସୁଲତାନ, ସିଏ ଏଠି କରିଥିଲେ। ଆକ୍ଚୁଆଲି ସେତେବେଳେ ଗୋଟେ ପ୍ଲେଗ୍ ନାମକ ଗୋଟେ ମହାମାରୀ ରୋଗ ହୋଇଥିଲା ଏ ଏରିଆରେ, ସମସ୍ତେ ମରିଯାଉଥିଲେ। ତ ସେ କହି ସେ ତାଙ୍କର ଆଲ୍ଲା ତାଲାକୁ ସିଏ ମାନେ ମାନେ ପ୍ରେୟାର କରିଥିଲେ କି ଯଦି ମାନେ ଏଇ ମାନେ ହାଇଦ୍ରାବାଦରେ ଯେଉଁ ଜାଗାରେ ସୁଲତାନ ଅଛନ୍ତି ସେଇ ଜାଗାରେ ଯଦି ଏଇ ପ୍ଲେଗ୍ ରୋଗ ନ ହୁଏ ଆଉ ଲୋକମାନେ ଯଦି ସବୁ ସୁରକ୍ଷିତ ରୁହନ୍ତି ତାହେଲେ ତାଙ୍କର ସ୍ମରଣ ମାନେ ତାଙ୍କ ସ୍ମୃତିରେ ସେ ଗୋଟେ ଏଇଟା କରିବେ ବୋଲିକିନା ଯେଉଁ ଚାରମିନାର ବନେଇ ଚାରମିନାର କନଷ୍ଟ୍ରକ୍ସନ୍ କରିଥିଲେ ସେତେବେଳେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚାରମିନାରର ତାଙ୍କର ଯିଏ କୁଇନ୍ ଅଫ୍ ମାନେ କୁଲି କୁତୁବ ଶାହ ମାନେ କୁଇନ୍ ବାଗମତୀ, ସିଏ ତାଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳକୁ ସିଏ ଏଠି ଆସିଥିଲେ ମାନେ ଶାସନ କରିବା ପାଇଁ, ତ ସେଠି ସିଏ ଏଇଠି ଦେଖିଥିଲେ ଯେଉଁ ଚାରମିନାରରେ ହିଁ ଆପଣମାନେ ଦେଖିଲେ ସେଠି କେତେ କ'ଣ। ଆଉ ଏଇଟା ରମଜାନ ୟା ମାନେ ରମଜାନରେ ବହୁତ କିଛି ମାନେ ବହୁତ ଆଟ୍ରାକ୍ଟିଭ ନୁହେଁ। ଆଜି ପାଇଁ ଏତିକି ବ୍ଲଗ୍, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଯେଉଁ ଭିଉର୍ସ ମାନେ ଏପର୍ଯ୍ୟନ୍ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି, ବାଏ ବାଏ, ଥ୍ୟାଙ୍କ ୟୁ ଫର୍ ୱାଚିଂ ସିକେ ବ୍ଲଗ୍।